ମାର୍କେଟ ରେ ବି ମୁଁ ଭିଡିଓଟା ବନେଇଥିଲି। ଆକ୍ଚୁଆଲି କ'ଣ ନା ମୋର ଛୋଟ କ୍ୟାମେରାଟା ଯୋଉ ଅଛି, ମୁଁ କ'ଣ ନା ନୂଆ କ୍ୟାମେରାଟେ କିଣିଥିଲି, ସେଥିରେ କ'ଣ ନା 4K ର ସୁଟ କରିଦେଲି। ଏଇଟା କ'ଣ? ଏଇଟା ହେଲା କୋନ୍ତି ଲଟକନ। ଏଇଟା ଟିକେ ଭାଉଜ ମାନଙ୍କ ପାଇଁ, ମୋର ଦିଟା ଭାଉଜ ଦିଟା ଭାଉଜ। ଏଇ ଯୋଉ ଲଟକନ ଗୁଡା କୋଉଠି ଲଗେଇବେ? କାନରେ? ଚୁଡ଼ିର ଲଗାନ୍ତି ଭାଇ, କିଛିନା ହାତରେ ବାନ୍ଧି ଭାଉଜଙ୍କୁ ଏଇ ଚୁଡ଼ିରେ ଏମିତି ବାନ୍ଧେ। ଏ ଲଟକନ କୁ ଲଟକେଇକି ବୁଲିବେ? କାହାର କ'ଣ ଚିନ୍ତା? ଇଏ କହୁଛୁ ବର୍ଷା ପାଗରେ ମତେ ଫିଲ୍ମ ହଲ୍ ନେଇଚାଲ, ଫିଲ୍ମ ଦେଖିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଭେରି ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି କ'ଣ ନା ଆମର ବୁଧବାର, କାଲି ହେଉଛି ରାକ୍ଷୀ। ତ ଆମେ କ'ଣ ପ୍ଲାନ୍ କରୁଛୁ ନା, ମାନେ ରାକ୍ଷୀରେ ଯେଉଁ ଆସିବେ ମୋର ପିଇସି ଆଉ ଭଉଣୀ ସବୁ ଆସିବେ କାଲି, ଆଜି ଆସିବେ ପିଇସି ଆଉ ପିଇସା ଆସିବେ, ତାଙ୍କ ପାଇଁ କିଛିଟା ବୁଧବାର ପାଗ ବି ଅଛି, ମାନେ ଟିକେ ମଟନ୍ ଫଟନ୍ ହେଇଯିବ ଆଉ ତା ସହିତ ଆଣ୍ଟି ଆସିବେ, ବାପାଙ୍କୁ ରାକ୍ଷୀ ଦେଇକି ପଳେଇବେ, କାଲି ବି ରହିବେ, ଆସିଲେ ଜଣାପଡ଼ିବ। ତ ସକାଳେ ମୋତେ ଅର୍ଡ଼ର ହେଇସାରିଲାଣି, ଯିବା ଆମେ ପ୍ରତିଭାକୁ ଛାଡ଼ିବା ସ୍କୁଲରେ, ଆଉ ସେପଟେ ଆସିଲା ବେଳେ ମଟନ୍ଟା ନେଇ ଆସିବା ବାପାଙ୍କର ମୋର, ଆଉ ପନିର ଫନିର ଏଗୁଡ଼ା ସବୁ କିଣି ଆଣିବା, ତାପରେ ବୋଉଙ୍କୁ ଦେବା, ବୋଉ ତାପରେ ସେଗୁଡ଼ା ସବୁ ତାଙ୍କର ପ୍ରୋସେସିଂ କରିବେ, ତାଙ୍କ ଆଣିକି ଦେଲେ ଗଲା। ଚାଲନ୍ତୁ ଯିବା ତଳକୁ, କାହିଁ ମୁଁ ଆକ୍ଚୁଆଲି ଆସିଥିଲି ଛାତ ଉପରକୁ, କ'ଣ ନା ଏଇ ଯେଉଁ ଦେଖୁଛନ୍ତି ବର୍ଷାରେ ଯେଉଁ ଗଛ ଗୁଡ଼ା ଯେଉଁ ଲାଗିଛି, ମୁଣ୍ଡ ତଳେ ବେଳେ ବେଳେ ବ୍ଲକ୍ ହେଇଯାଏ, ପାଣିଟା ଅଟକିକି ରହିଯାଏ, ତାକୁ ଟିକେ ଢାଳିଦେଲେ ମାନେ ଗଛଟା ବଞ୍ଚିଯିବ, ନହେଲେ ତା ମୁହଁଟା ପଚିଯିବ। ବୋଉ କରୁଛନ୍ତି ଯେତେବେଳେ କହିଛନ୍ତି ଟିକେ ଉପରକୁ ଆସିକିନା ଦେଖିବାକୁ ପଡ଼ିବ। ଆମର ଜିତା ଯାଇଥିଲା ମାର୍କେଟ, ମାର୍କେଟରୁ ସେ ରାକ୍ଷୀ ଫାକି ସବୁ କିଣିଛି, ଆଉ ମାନେ ଯେତିକି ସବୁ ବୋଉ ବି ଦେଇଥିଲେ ତାଙ୍କ ଭାଇଙ୍କ ପାଇଁ, ମାଇଙ୍କ ପାଇଁ, ଆଉ ଜିତା ତାର ଭାଇ ପାଇଁ ସବୁ ଭାଗ ବାଣ୍ଟରା କରିକିନା କିଣା ହେଇକି ଆସିଛି। ମାର୍କେଟରେ ବି ମୁଁ ଭିଡ଼ିଓଟା ବନେଇଥିଲି। ଆକ୍ଚୁଆଲି କ'ଣ ନା ମୋର ଛୋଟ କ୍ୟାମେରାଟା ଯେଉଁ ଅଛି, ମୁଁ କ'ଣ ନା ନୂଆ କ୍ୟାମେରାଟେ କିଣିଥିଲି, ସେଥିରେ କ'ଣ ନା 4K ର ସୁଟ୍ କରିଦେଲି। 4K ର ଯେଉଁ ସୁଟ୍ କଲି, ଆସିକି ତାକୁ ଅପଲୋଡ଼ କଲାବେଳକୁ ମାନେ ଏଡିଟିଂ କଲାବେଳକୁ ସିଏ ଆଉ ସପୋର୍ଟ ନେଲାନି, ଜାଣିନି ଆଉ କ'ଣ କରିବି। ତାପରେ ଭାବିଲି କି ଛାଡ଼, ଯେତିକି ନର୍ମାଲ ଇଏରେ ସୁଟ୍ କରିବା ଦେଲେ ହବ, ଫୋନ୍ରେ ତ ମୋବାଇଲ ଫୋନ୍ରେ ତ ହେଇଯାଉଛି, କିଛି ଇଏ ନାହିଁ ସେଥିରେ, ମାନେ 1030 60 FPS 30 FPSରେ ହେଇଯିବ, କିନ୍ତୁ ମୁଁ କ'ଣ କଲି ନା, ମୁଁ କହିଲି 4K ର ସୁଟ୍ କରିଦେବି, କିନ୍ତୁ ହେଇପାରିଲାନି, ସେଇଟା ସବୁ ବେକାର ହେଇଗଲା। ଯେଉଁଗୁଡ଼ା କିଣିକି ଆଣିଛି ତା ଦେଖେଇଦେବ ଟିକେ, କ'ଣ କ'ଣ ରାତିରେ ସବୁ କିଣିକି ଆଣିଛି ସେଗୁଡ଼ା ସବୁ ଦେଖେଇଦେବ, ଆଉ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଅଛି, ଯେଉଁ ଆସିଛି ଆମର ଭାଣିଜୀଟା, ତାର ବି ଆଜି ଅଛି, ଡାକିଛି ଭଉଣୀଟା ଯିବା ସନ୍ଧ୍ୟାବେଳକୁ, ଯଦି ପାଗ ଭଲ ରହିଲା ତ ଯିବା, ବର୍ଷା ପ୍ରବଳ ଯେଉଁ ହେଉଛି, ମେଘୁଆ ପାଗ ଚାରିଆଡ଼େ ହେଉଛି, ଏପଟରେ ବି ହେଉଛି, ଦେଖିଦେବା କିନା କ'ଣ ଗୋଟେ ପ୍ଲାନ୍ କରିବା, ଯିବା ତଳକୁ ଯିବା, ମଟନ୍ ଫଟନ୍ ଏଗୁଡ଼ା ସବୁ କିଣି ଆଣିବା, ପନିର ଫନିର ଦେଇଦେବା ବୋଉଙ୍କୁ। ତ ଫ୍ରେଣ୍ଡ, ଜିନିଷ ସବୁ କିଣାକିଣି ହେଇକି ଆସିଗଲା, ଦେଇଦେଇଛି ବୋଉଙ୍କୁ, ମାନେ ନିରାମିଷାଶୀ ପ୍ରାଣୀ ମାଂସାଶୀ ପ୍ରାଣୀ ସମସ୍ତଙ୍କ ପାଇଁ ଆସିଯାଇଛି, ପନିର ମଟନ, ଆଉ ତା ସହିତ ମଝିରେ ଫୋନ୍ କରିକି ପୁଣି କହିଲେ ରାସ୍ତା ମଝିରେ ଆଳୁ ନାହିଁ, ଆଳୁ ନେଇଆ, ଆଳୁ ବି ଆଣିବାକୁ ପଡ଼ିଲା। ଠିକ୍ଠାକ୍ରେ ହେଇଗଲା ସବୁ ଆରେଞ୍ଜମେଣ୍ଟ, ଦେଇ ଦିଆହେଇଛି, ସେ ତାଙ୍କର କରିବେ। ଜିତା ଆମର ଏଠି ପଢ଼ାପଢ଼ି ଚଲେଇଛି, ପ୍ରିପାରେସନ୍, କେତେ ଚାକିରି କରିବୁ, ସେଠି ଗୋଟେ ଚାକିରି ପୁଣି ଗୋଟେ ଚାକିରି, ଏତେ ଗୁଡ଼ା ଚାକିରି କାହିଁ କରିବୁ, କେତେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଆଉ କ'ଣ ପାଇଁ? ଓହୋ, କମ୍ପ୍ୟୁଟର କୋର୍ସ, ଓକେ। ତ ଏଠି ଆମର ଏଗୁଡ଼ା ଟିକେ ଦେଖଉନୁ, ରଖିଦେଲୁ ଏମିତି, ମୁଁ କ'ଣ ଜାଣିଛି ଏହା ଭିତରେ କ'ଣ ଅଛି କ'ଣ ନାହିଁ। ତ ଏଇସବୁ ସପିଂ କରିକି ଆଶା ହେଇଥିଲା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଆଗେ ଦେଖେଇ ଦେ ଭାଣିଜୀ ପାଇଁ, ଦେଖା ଆଗେ ଭାଣିଜୀ ପାଇଁ ଡ୍ରେସ୍ ଦେଖା ଦେଖା, ଏଇଟା ଯେଉଁ କିଣିଥିଲେ। ତ ଏଇଟା ହେଉଛି କ'ଣ ନା, ଭାଣିଜୀ ପାଇଁ ଆମେ ଆଣିଥିଲେ, 7-8 ମାସର ସିଏ ହେଇଛି,
ତାର ଅନ୍ନପ୍ରସନ୍ନ ପାଇଁ ଏଇଟା ବଢିଆ ହେଇଛି ଦେଖୁଛନ୍ତି। ଏଇଟା ମୁଁ ଚୁଜ୍ କରିଛି, ଏଇଟା କେହି କରୁନାହାନ୍ତି, ଏଇଟା ମୁଁ ହିଁ କରିଛି। ଗୀତା ତାର କହୁଥିଲା ଆରଟା ନବ, ମୁଁ କହିଲି ନା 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 ଏଇଟା ନବା, ଏଇଟା ଆଉ ହିଁ ଭଲ ହେଇଛି। ଦେଖନ୍ତୁ ଏଇଭଳିଆ ଜିନିଷ ଆପଣ ବି କମେଣ୍ଟ କରିକି କହିବେ ମୋର ଚଏସ୍ଟା କେମିତିଆ ଥିଲା। ଏଇଟା ହେଇଗଲା, ଏଇଟା ତାର ପ୍ୟାଣ୍ଟ, ଏଇଟା ରଖିଦିଅ ସେପଟକୁ। ଆଜି ହବ ଯଦି ସନ୍ଧ୍ୟାବେଳେ ବର୍ଷା ଯଦି ନ ହେଲା ଯିବି, ମାନେ ମୁଁ ଯିବି ମାନେ କ'ଣ ନା ପ୍ରତୀକ୍ଷା ବି ବାହାରିବ, ପ୍ରତୀକ୍ଷା ବାହାରିବ ମାନେ କ'ଣ ନା ତାର ଟିକେ ଦେହ ଫେହ ଭଲ ନାହିଁ, ଜ୍ୱର ଫର ତାକୁ ହେଇଯାଉଛି, ଦେଖିବା କ'ଣ ହବ ସେଇ ଅନୁସାରେ ସବୁ ପ୍ଲାନ୍ଟା କରାହବ। ତ ଏଇଟା ହେଇଗଲା ପ୍ୟାକ୍। ତାପରେ ଏଥିରେ ସବୁ ହଁ ଏଇ ଯେଉଁ ଏଇଟା ହେଉଛି ମେନ୍ ଜିନିଷ, ଏବେ ରାକ୍ଷୀର ସିଜିନ୍ ଚାଲିଛି ନା, ତ ଏଇଗୁଡ଼ା ରାକ୍ଷୀ ସବୁ ଭାଗ ବାଣ୍ଟରେ ହେଇକି ଆସିଛି ମୋ ପୁଅ ବୋଉଙ୍କର ଭାଇଙ୍କ ପାଇଁ, ହଁ ସିଏ ପଳେଇଲାଣି। ଏଗୁଡ଼ା ସବୁ ଏଇଟା ପ୍ରତୀକ୍ଷା ତା ଭାଇ ପାଇଁ ଆଣିଛି, ଏଇଟା ସିଏ ତାର ନିଜେ ରଖିବ, ଏଇଟା ନିଜେ ରଖିବ, କହିଛି ଏଇଟା ମୁଁ ଏଇଟା କ'ଣ ନା ହୁଇସିଲ୍ ବାଜିବ ତା ସହିତ ଲାଇଟ୍ ବାଜିବ, ଏଇଟା ସିଏ ନିଜେ ରଖିବ। ଏଇଟା ହଉଛି ପ୍ରତୀକ୍ଷାର ଭାଇ ପାଇଁ ଆଣିଛି, ରିଜୁ ପାଇଁ ଏଇଟା ଆଣିଛି, ହଁ ଏଇ ହଉଛି ଛୋଟା ଭୀମ, ସିଏ ଚୁଜ୍ କରିଛି ଏଇଟା। ଆଉ ଏଇଟା ଆଣିଛି ତାର ମାଉସୀ ପୁଅ ଭାଇ ସାଇ ପାଇଁ ଆଣିଛି, ଲିଟିଲ ବ୍ରୋ ପାଇଁ, ଲିଟିଲ ବ୍ରୋ ଆଚ୍ଛା, ଏଇଟା ସବୁ ହେଲା ଖେଳନା ବାଲା। ଆଉ ଏଇଟା ଆସିଛି ତାର ଡ୍ୟାନ୍ସ କ୍ଲାସର ଭାଇ ପାଇଁ, ସବୁ ଯୋଉଠି ଯୋଉଠି ଭାଇ ଅଛନ୍ତି ସବୁ ଦିଆହବ। ତାପରେ ଏଇଗୁଡା ସବୁ କାହାର କୁହ, ଏଇଟା କ'ଣ ତୋହର କ'ଣ ତୋ ଭାଇ ପାଇଁ, ଆକ୍ଚୁଆଲି କଥା କ'ଣ ନା ଏଇଗୁଡା ହଉଛି ସବୁଠୁ ଦାମିକା ଦାମିକା ରାକ୍ଷୀ, ସେ କିଣିକି ଆଣିଛି ତା ଭାଇ ପାଇଁ, ଏ ଦୁଇଟା ଯିବ ଦୁଇଟା ଭାଇ ପାଇଁ ତାର। ଏଇଟା ହଉଛି ମୋ ଭାଇ ପାଇଁ ସିତୁ, ସିଏ ଆସିବନି କାହିଁକି ନା ସିଏ ଟିକେ ଦେହ ତାର ମାନେ ତାର ମାନେ ଶ୍ୱଶୁରଙ୍କର ଦେହ ଖରାପ, ସିଏ ଆସିପାରିବନି, ତେଣୁ ସିଏ ଏଇଠୁ ଦେଖିଦେବ ଏଇ ଦେଖରେ ଏଇଟା ତୋ ପାଇଁ ରାକ୍ଷୀ। ତାପରେ ଏଇଟା ରାଜା ପାଇଁ ମାନେ ମୋ ସହିତ ଯେଉଁ ଅଛି ଦୋକାନରେ ଆମର ରାଜା ତା ପାଇଁ ଆସିଛି। ଆଉ ଏଇଗୁଡ଼ା ଆଚ୍ଛା କୁନୁ ସାଙ୍ଗ ପାଇଁ ବି ଆସିଛି, ତାର କେହି ଭଉଣୀ ନାହାନ୍ତି, ଅଛୁ ତାହେଲେ ଭଉଣୀ ଆଉ ହଉ ଠିକ ଅଛି। ଏଇଟା ଏଇଟା ମୋ ସଡ଼ୁଙ୍କ ପାଇଁ, ଆଚ୍ଛା ଏଇଟା ଆଉ ଗୋଟେ ଏକ୍ସଟ୍ରା ଆଣିଛି, କାଳେ କି ହାପୁଡ଼ରେ ପଡିଯିବ ଛନ୍ଦେଇ ଦବ। ଏଇଗୁଡା କ'ଣ ଏଇଗୁଡା କ'ଣ ଏଇ ଯୋଉ ଲଟକନ ଗୁଡା କୋଉଠି ଲଗେଇବେ କାନରେ, ଲଟକନକୁ ଲଟକେଇକି ବୁଲିବେ ଭାଉଜ ମାନେ, ଦିଟା ଭାଉଜ ପାଇଁ ହେଇଗଲା। ଏଇଟା ସରିଗଲା ଆମର ରାକ୍ଷୀ, ରାକ୍ଷୀର ସପିଂ ଏତିକି ଥିଲା, ଏଇଟା ଆମେ ରଖିଦବା। ତାପରେ ଆଉ ଯୋଉଟା ଅଛି ସେଟା ତାକୁ ଜିତା ମନା କରୁଛି କାହିଁକି ନା ଦେଖେଇବା ନା ନା ଥାଉ ଥାଉ ଦେଖେଇବାନି। ଏଇ ଶାଢୀ ଦିଟା ବି ଆସିଛି ତା ଭାଉଜ ମାନଙ୍କ ପାଇଁ, ଏଇଟା ଗୋଟେ ଭାଉଜ, ଏଇଟା ଗୋଟେ ଭାଉଜ, ଆଉ ଗୋଟେ ଶାଢୀ ଦିଟା ଭାଉଜ ପାଇଁ, ଏଇଟା ଗୋଟେ ଶାଢୀ ସିଏ ତାର ଚୁଜ୍ କରିଛି ତା ଭାଉଜ ମାନଙ୍କୁ ଦବ। ତ ଫ୍ରେଣ୍ଡସ୍ ଏଇଭଳିଆ ସବୁ ସପିଂ ହେଇଥିଲା। ତାପରେ କ'ଣ ନା ମୋର ବି ଟାଇମ୍ ହେଇଗଲାଣି, ମୁଁ ବି ଏବେ ବାହାରିକି ଆପଣଙ୍କର ନଅଟା ହେଇଗଲାଣି, ଖାଇ ଖୁଆଇକିନା କର୍ମକ୍ଷେତ୍ରକୁ ବାହାରି ଯିବା। ତ ଟାଇମ୍ ଦେଖୁଛନ୍ତି ନଅଟା ହେଇଗଲାଣି, କୁନିଆଟି ବି ଏଠି ରେଡ଼ି ହେଇଗଲାଣି, ଅଦା ରସୁଣ ସବୁ ଛଡ଼ାଛୁଡ଼ି ଷ୍ଟାର୍ଟ ହେଇଗଲାଣି, ବୋଉ ବୋଧେ କହିଥିବେ ତାଙ୍କୁ ରାଜା ବି ରେଡ଼ି, ଖାଇବା ବି ମୋର ରେଡ଼ି, ଏଇଟା ଖାଇଦେଇକି ବାହାରି ଯିବା। ମୁଁ କ'ଣ ନା ସକାଳଟା ଖାଇବାଟା ଖାଇଦେବି ପୁଣି ଆସିବି ଦୁଇଟା ବେଳକୁ ମାନେ ଲଞ୍ଚ ଟାଇମ୍ରେ, ସେତେବେଳେ ମୋର ପିସା ପିସି ଆସିଯାଇଥିବେ, ଭଉଣୀମାନେ ବି ସବୁ ଆସିଥିବେ, ଯଦି ଯିଏ ଆସିବାର ଥିବ ଆସିବ, ତେଣୁ ଆଜିକା ଯେଉଁ ପ୍ରୋଗ୍ରାମ୍ଟା ଅଛି ସେଟା ଗୋଟେ ଜମିବ। ତ ଏବେ ହେଇଛି ଲଞ୍ଚ ଟାଇମ୍, ମୁଁ ଘରକୁ ପଳେଇ ଆସିଛି, ଆଣ୍ଟି ଆଉ ପିସା ବି ଆସିଛନ୍ତି, ଦୁଇ ଜଣ ଆଣ୍ଟି ଆଉ ଦୁଇ ଜଣ ପିସା ଆସିଛନ୍ତି, କିଏ ଯାହାର ରାକ୍ଷୀ ଦେଖାଅ ଏଇ ଏଇଟା କ'ଣ ଲୁଙ୍ଗି ଗଞ୍ଜି ଆଉ ରାକ୍ଷୀ ଏଇ ଏଇଟା ଏତିଗୁଡ଼ା କ'ଣ
আচ্ছা আউ দেব ঠিক আছে এইটা হচ্ছে আন্টি আনি আউ জন আন্টি আন্টি তোমার কাই তোমার তোমার এটা কার এটা কার প্রতীকের তার তো হ্যাঁ তার তো কন্ডেই বালা আছে এইটা বাপা এইটা বাপাঙ্কর আউ আন্টি বড় আন্টি ହଉ ତମ ତମ ପିଢି ପୁଟିଳରୁ ବାହାର କରିକି ଦେଖାବ ତାହେଲେ ତ ରିକି ଆସିଯାଇଛି କାଇଁ ବାହାରିଲା ହେଇ ହେଇ ଜୟ ଜଗନ୍ନାଥ ଏଇଟା ବାପାଙ୍କୁ ଦେବେ ଆଣ୍ଟି ପିସା ମୁଣ୍ଡ ବୁଲଉଛି ହଉ ହଉ ଠିକ୍ ଅଛି ରେଷ୍ଟ ନିଅ ଆମେ ଚାଲିଲେ ସିଆଡ଼କୁ ଆଉ ଗୋଟେ ପିସାଙ୍କ ସହିତ କଥାବାର୍ତ୍ତା ହବା କଣଟା ଯେ ରାକ୍ଷୀ ଦେଖିସାରିଲିଣି ମୁଁ ଆଣ୍ଟି କୋଉଟା ଏଇଟା କଣଟା ଅଛି ହଁ ଏଇଟା ପ୍ରତିଘର ଲଡ଼ୁ ଆଣିଛନ୍ତି ବାପା ଖାଇବେ ଏଇଠି ପିସା ପାନ ଫାନ ଦେଇସାରିଲଣି ଆଉ ଜମା ପାନ ଦବନି ନା ତମେ ଦବନି ଜମାରୁ ତାଙ୍କୁ ବୁଝିଲ ପାନ ଚୁଟେଲି ଦବନି ସବୁ ଗଡ଼ବଡ଼ କରିଦେବେ ପାନ ମାଗିବନି ଏଇଟା ଆଣ୍ଟି ତିଆରି କରିକି ଆଣିଛନ୍ତି ଆଣ୍ଟି ଆସ ଦେଖାଅ ଇନାଗ୍ରେସନ କରିବା ଆମେ ମାନେ ଖାଇବା ତମେ ଖୋଲି ଖୋଲିକି ଦେଖାଅ ଏଇଟା ଆଣ୍ଟି ଇଏ ଏଇ ଯୋଉ ମାନେ ମାଛଟା ଯେ ମାନେ ଚୁଲିରେ କରୁଛ ଯାଓ ପୁରା ଗାଉଁଲି ଲୋକ ଗାଉଁଲି ଷ୍ଟାଇଲ ରେ ବନେଇକି ଆଣିଛନ୍ତି ପୁରା ପୁରି ହେ ଦେଖିଆ ହେଲୋ କି ମାଛ ଯେ ଏଗୁଡା ମୋରଳି ମାଛ ବାହ ତ ଏଇଟା ବି ଖିଆ ହବ ତା ସହିତ ମଟନ ମୁଁ ଯୋଉଟା କହିଥିଲି ଆଉ ସାଧା ତରକାରୀ ବୋଉ କରିଥିବେ ନିହାତି ବୋଉ କଣ ପନିର ଫନିର କରିଛ ଖାଇବା ସବୁ ବଢା ବଢି ସରିଯାଇଛି ତାର ଆଜି ଗୋଟେ ଟାଇମ ମିଳିଛି କାଲି ତ ଗୁରୁବାର ରାତି ପୂର୍ଣ୍ଣିମା ଆମେ ଆଗୁଆ ଆଡଭାନ୍ସ ଆଜି ବସିଦେଲେ ପୂଜିଟା ପାଳନ କରିଦେଲେ ଏଗୁଡା ସବୁ ବଢା ହେଇଯାଇଛି ରିଙ୍କି ପିସା ଏସବୁ ବଡ଼ା ହେଇଛି ରିଙ୍କି ମତେ ରାକ୍ଷୀ ବାନ୍ଧିବୁ ଆଜି ବାନ୍ଧିବୁ ନା କାଲି ବାନ୍ଧିବୁ କାଲି ବାନ୍ଧିବୁ ଠିକ ଅଛି ଭାଇ ବଞ୍ଚିଗଲା ଲୋକ ମାନେ ଗୋଟେ ଦିନ ଟାଇମ ମିଳିଗଲା ରାକ୍ଷୀ ପାଇଁ ଆଜି ଆମର ଛୋଟ ଭୋଜି ଭଳିଆ ମଟନ ଭାତ ଆଣ୍ଟି ପତ୍ର ପୋଡ଼ା ଦେବ ପରା ଆଣ ମୁଁ ଆଗେ ଟେଷ୍ଟ କରିଦିଏ ଆଗେ ତମ ପତ୍ର ପୋଡ଼ାଟା ଖାଇବା ତାପରେ ମଟନ ଫଟନ ଚୁବେଇବା ଏଗୁଡା ତ ଖିଆକୁଇ ହୁଏ ସଦା ଆଣ ତମ ପତ୍ର ପୋଡ଼ା ହେଲା ଦିଅ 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 ଆଣ୍ଟି ଆଣିଛି ହଁ ମୌରାଣି ମାଛର ପତ୍ର ପୋଡ଼ା ବଢିଆ ହେଇଛି ଖାଇସାରିଲିନି ନା ଏଇଠି ନେଇକି ଗୋଟେ ଖାଇସାରିଲି ଭଲ ହେଇଛି ଚୁଲି କେଉଁଠି ଅଛି ହଁ ଭେରାଇଟି ଷ୍ଟାଇଲ ତ ଚୁଲି ଅଛି ଏଇ ମଟନ ପିସ୍ ଟା ପକେଇବା ଗୋଳେଇବା ଖାଇବା ମଟନ ଜିନିଷ ଏତେ ଦାମିକା ଜିନିଷ ସିଝୁ କି ନ ସିଝୁ ଖାଇଦେଲେ ଗଲା ପୁରା ଅଲଗା ହେଇଯାଉଛି ଖାଇବାଟା ସରିଯାଇଛି ଦେଖୁଛନ୍ତି ବର୍ଷା ହଉଛି କେମିତିକା ଦିନ ସାରା ଏମିତିକା ବର୍ଷା ଜାରି ଲାଗି ମୁଁ ଗଲେ ପୁଣି ବାପା ଆସିବେ ଖାଇବାକୁ ବାହାର ଯିବା ଆଉ କାହାର କଣ ଚିନ୍ତା ଇଏ କହୁଛି ବର୍ଷା ପାଗରେ ମତେ ଫିଲିମ ହଲ୍ ନେଇଚାଲ ଫିଲିମ ଫିଲିମ ନବା ଖୋଲେ କି ବର୍ଷା ହଉ ଏକାଥରେ ଗାଜିବ ଗାଜିବ ଯେତେବେଳେ ସେତେବେଳେ ନେଇକି ଯିବା ଉଦା ହେଇ ଫିଲିମ ଦେଖିବାକୁ ଯିବ।
तो फ्रेंड्स आज के पाई एति कि जदी आपन को वीडियो टा भल लागतिबो ताले चैनल को सब्सक्राइब करिवे लाइक करिवे शेयर करिवे आउ कमेंट करिवे एति कर रहू छी। थैंक यू फॉर वाचिंग दिस वीडियो।